ଆମେ ଦେଖିବା, ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ହେଇଛି, ଯଦି ଜଣେ ପେପର ଲିକ୍ କରେ, ତାହେଲେ ତାକୁ 10 ବର୍ଷ ଜେଲ୍ ଆଉ 1 କୋଟି ଫାଇନ୍ ଦେବାକୁ ପଡ଼ିବ। ସେହିପରି ଗୁଜୁରାଟରେ ଅଛି, 10 ବର୍ଷ ଜେଲ୍ ଆଉ 10 କୋଟି ଫାଇନ୍ ଦେବାକୁ ପଡ଼ିବ। ସେହିପରି ରାଜସ୍ଥାନରେ କରାଯାଇଛି, 10 ବର୍ଷ ଜେଲ୍ ଆଉ 10 କୋଟି ଫାଇନ୍ ଦେବାକୁ ପଡ଼ିବ। ସେହିପରି ଉତ୍ତରାଖଣ୍ଡ ସରକାର ମଧ୍ୟ କରିଛନ୍ତି, 10 ବର୍ଷ ଜେଲ୍, 10 କୋଟି ଫାଇନ୍ ଦେବାକୁ ପଡ଼ିବ। ସେହି ସ୍ଥାନରେ ଗୋଟେ ଜିନିଷ ଉତ୍ତରାଖଣ୍ଡ ସରକାର ଆଡ଼୍ କରିଛନ୍ତି, ଯଦି ସେଥିରେ ଯେଉଁ ପିଲା କପି କରୁଥିବାର ଧରାପଡ଼େ, ତାହେଲେ ତାକୁ 3 ବର୍ଷ ଜେଲ୍ ଆଉ 5 ଲକ୍ଷ ଫାଇନ୍ ଦେବାକୁ ପଡ଼ିବ। ତ ଏପରି କିଛି ନିୟମ ବା କାନୁନ ଓଡ଼ିଶାରେ ପେପର ଲିକ୍କୁ ନେଇ ତିଆରି ହେବା ଦରକାର, ଯାହାଫଳରେ ଯେଉଁମାନେ ପେପର ଲିକ୍ କରୁଛନ୍ତି ଆଉ ଯେଉଁମାନେ କପି କରୁଛନ୍ତି, ସେମାନେ ଡରିବେ ଆଉ ଏହାକୁ କରିବାକୁ ଆଗ୍ରହ କରିବେ ନାହିଁ।